ଏବେ ଯାହା ଅପଡେଟ୍ ବ୍ରେକିଂ ଆସୁଛି ଯେ କୃଷ୍ଣ ପାତ୍ର ଯିଏ ହେଉଛନ୍ତି ଢେଙ୍କାନାଳର ଏବଂ ତାଙ୍କ ପାଖକୁ କଲ୍ ଯାଉଥିବାର ସୂଚନା ଆସିଛି, କଲ୍ ଯାଇଛି। ସେ ପୂର୍ବରୁ ଥରେ ବିଧାୟକ ହୋଇଥିଲେ, ଏଥର ସୁଧୀର ସାମଲ ଯିଏ ହେଭି ୱେଟ୍ ଥିଲେ ଢେଙ୍କାନାଳରୁ ବିଜେଡ଼ିର, ତାଙ୍କୁ ପରାସ୍ତ କରିଛନ୍ତି ଏବଂ ତାଙ୍କ ନାଁ ବି ଆସୁଛି ବ୍ରେକିଂରେ, ଯାହା ତାଙ୍କର ବର୍ତ୍ତମାନ ବ୍ରେକିଂ ଖବର ଅଛି। ନିବେଦିତା ନିହାତି, ତ ଜଣଙ୍କ ପରେ ଜଣଙ୍କୁ ଫୋନ୍ କଲ୍ ଆସୁଛି। ଯେମିତି ଆପଣ କହୁଥିଲେ ଦୁଗାଶିଷ, ଯେ ବରିଷ୍ଠ ଏବଂ ଯୁବ ବିଶେଷ କରି ଏଥର ଫୋକସ୍ରେ ରହୁଛନ୍ତି ଏମାନେ, ଏବଂ ସେମାନଙ୍କ ଉପରେ ବଡ଼ ଦାୟିତ୍ୱ ଦିଆଯାଇପାରେ। ଦୁଗାଶିଷ, ଆପଣ ଅନେକ ସମୟରେ ଗ୍ରାଉଣ୍ଡକୁ ଯାଇଛନ୍ତି ଏବଂ ଲୋକଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଆପଣ ମଧ୍ୟ ଦେଖିଛନ୍ତି, କୋଉ କୋଉ ପ୍ରସଙ୍ଗ ରାଜ୍ୟବାସୀଙ୍କ ମନକୁ ଛୁଇଁଲା ଯେଉଁଥିପାଇଁ ଷଷ୍ଠ ପାଳି ନୁହେଁ ଏଥର ସତ୍ତା ପରିବର୍ତ୍ତନ ହେଲା ଓଡ଼ିଶାରେ? ଦେଖନ୍ତୁ, ମୁଖ୍ୟତଃ ଦୁଇଟା ହିଁ ପ୍ରସଙ୍ଗ ଥିଲା, ଦୁଇଟା ପ୍ରସଙ୍ଗ। ଗୋଟେ ହେଲା ଅପାରଗତା, 25 ବର୍ଷର ସରକାରରେ ଅପାରଗତା, ଏବଂ ଏ ଅପାରଗତା ମୌଳିକ ସୁବିଧା ସୁଯୋଗ ପାଇନଥିଲେ, ଦୁଇଟା ଥିଲା। ଦ୍ୱିତୀୟ ପ୍ରସଙ୍ଗ ଥିଲା ଯେ ଅସ୍ମିତା ସ୍ୱାଭିମାନ, ଯଦି ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କୁ, ଯେ ଭଲସେ ଜାଣିଛନ୍ତି, ଯେ ପାଖରୁ ଦେଖିଛନ୍ତି, ନବୀନ ପଟ୍ଟନାୟକ କେବେ କାହା ପ୍ରତି ଦୁର୍ବଳତା ପ୍ରକାଶ କରିନାହାନ୍ତି। ତାଙ୍କ ବନ୍ଧୁ ହୁଅନ୍ତୁ, ଅତି କ୍ଲୋଜ୍ ହୁଅନ୍ତୁ, କେବେ କରିନଥିଲେ। କାରଣ ତାଙ୍କର ପୁରା କ୍ୟାରିୟର ଭିତରେ 2019 ପର୍ଯ୍ୟନ୍ତ 50ରୁ ଅଧିକ ମନ୍ତ୍ରୀଙ୍କୁ ସେ ପରିବର୍ତ୍ତନ କରିଥିଲେ, ଡ୍ରପ୍ କରିଥିଲେ, ସସ୍ପେଣ୍ଡ କରିଥିଲେ, ଏମିତି ପଦକ୍ଷେପ ନେଉଥିଲେ, କାହା ପ୍ରତି ଦୁର୍ବଳତା ଦେଖାଇନଥିଲେ। ପ୍ରଥମଥର ପାଇଁ ଭୈରବ କାର୍ତ୍ତିକନ ପାଣ୍ଡିଆନଙ୍କ ପ୍ରତି ଦୁର୍ବଳତା ଦେଖାଇଲେ, ଏବଂ ଏ ଦୁର୍ବଳତା ଜଳଜଳ ହୋଇଦିଶିଲା ଯେତେବେଳେ ପାଣ୍ଡିଆନ ନିଜକୁ ନବୀନ ବାବୁଙ୍କ ଉତ୍ତରାଧିକାରୀ ଭାବେ ପ୍ରୋଜେକ୍ଟ କଲେ, ଏବଂ ଜଣେ ଅଡ଼ଓଳିଆ ଇଏ ନିଜକୁ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରୁଛନ୍ତି, ଭାବି ମୁଖ୍ୟମନ୍ତ୍ରୀ ଭାବେ, ଉତ୍ତରାଧିକାରୀ ଭାବେ, ଏବଂ ଏହା ଅସ୍ମିତା ସ୍ୱାଭିମାନର କଥା ଆସିଲା, ଭାବବେଗର କଥା ଆସିଲା, ଏବଂ ଏହାକୁ ବିଜେପି ପ୍ରସଙ୍ଗ କଲା। ଆପଣଙ୍କର ମନେ ଥିବ ଯେତେବେଳେ ଦୁର୍ଗାଶିଷ, ଆପଣ ଦେଖୁଥିବେ ଯେ ଅମିତ ଶାହ ମଧ୍ୟ ଆସି ପହଞ୍ଚିଲେଣି, କାହିଁକି ନା ମୁଖ୍ୟ ଅତିଥି ଆଜି ଏମାନେ ରହୁଛନ୍ତି, ଯେହେତୁ ଏତେ ବଡ଼ ଇଭେଣ୍ଟ ରହିଛି, କାର୍ଯ୍ୟକ୍ରମ ରହିଛି। ଦୁର୍ଗାଶିଷ, ଆପଣ ଯେମିତି କହୁଥିଲେ କି ଅନେକ ପ୍ରସଙ୍ଗ ଥିଲା ଏଥର ଗ୍ରାଉଣ୍ଡରେ, ଆପଣ ମଧ୍ୟ ଦେଖିଛନ୍ତି ଆସିକି ଆସିଛନ୍ତି, ତ ଅମିତ ଶାହଙ୍କ କଥା ହିଁ କହୁଥିଲି। ଆପଣଙ୍କ ମନେ ଥିବ ଅମିତ ଶାହ ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଉଥିଲା, ତାପରେ ମେଣ୍ଟ ଯେତେବେଳେ ହେବନି କ୍ଲିୟର ହେଲା, ଅମିତ ଶାହ କହିଥିଲେ ଯେ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନଙ୍କୁ ନେଇକି ଲଢ଼େଇ ହେବ, ଏବଂ ଏ କଥା ସ୍ପଷ୍ଟ ଭାବେ ଥିଲା, ଅସ୍ମିତା ଓ ସ୍ୱାଭିମାନ ନ ଲଢ଼େଇ। ଇଏ ବଡ଼ ପ୍ରସଙ୍ଗ ହେଲା ଯେ ଏ ଲାଇନ୍ ଆସିଲା ଲୋକଙ୍କ ମନରେ, ଯେ ପକ୍କା ଉତ୍ତରାଧିକାରୀ ହେଉଛନ୍ତି ପାଣ୍ଡିଆନ, ଏବଂ ପାଣ୍ଡିଆନଙ୍କ କବ୍ଜାରେ ନବୀନ ବାବୁ, ଆପଣ ଦେଖିବେ ହାତ ଭିଡ଼ୁଥିଲେ, ନେଇକି ପ୍ରମ୍ପ୍ଟିଂ କରୁଥିଲେ, ଇଏ ଲୋକ ଏହାକୁ ଗ୍ରହଣ କଲେନି। ଏବଂ ନରେନ୍ଦ୍ର ମୋଦି ପ୍ରଥମ ଦିନରୁ ଆସିକି ଚାରିଥର ଆସିଛନ୍ତି, ପ୍ରଥମରୁ ହିଁ କ୍ଲିୟର କଲେ ଯେ ଏକ୍ସପାୟରି ଡେଟ୍ ଜୁନ୍ 4ରେ ବିଜୁ ଜନତା ଦଳର, ଆଉ ତାହିଁ ହେଲା ୟେସ୍। ଏବଂ ତାପରେ ଅସ୍ମିତା ସ୍ୱାଭିମାନ କଥାରେ ସିଧାସଳଖ ପୁରୀ ମନ୍ଦିର କଥା ଆସିଲେ, ପ୍ରଭୁ ଜଗନ୍ନାଥଙ୍କ କଥା ଆଣିଲେ, ରତ୍ନଭଣ୍ଡାର କଥା ଆଣିଲେ, ଯେ ରତ୍ନଭଣ୍ଡାର ଚାବି ହଜିବା ଯେତିକି ସାଙ୍ଘାତିକ, ଡୁପ୍ଲିକେଟ୍ ଚାବି ଆହୁରି ସାଙ୍ଘାତିକ, ଏଇ ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ରତ୍ନ ଚୋରି ହୋଇଯାଇ ନାହିଁ ତ, ଏ ସନ୍ଦେହ ଯେତେବେଳେ ଚୋରିର ପ୍ରଧାନମନ୍ତ୍ରୀ ପ୍ରକଟ କରୁଛନ୍ତି, ଏହା ଲୋକଙ୍କ ମନକୁ ଛୁଇଁଲା। ଏବଂ ଏକଥା କହିଲେ ତାମିଲନାଡ଼ୁ ପଳେଇନି ତ, ତାମିଲନାଡ଼ୁ ଚାବି ପଳେଇନି ତ, ଏବଂ ହେମନ୍ତ ବିଶ୍ୱ ଶର୍ମା କୁହନ୍ତୁ, ଅମିତ ଶାହା କୁହନ୍ତୁ, ସମସ୍ତେ ଏ ପ୍ରସଙ୍ଗ ଉଠାଇଥିଲେ। ସୁପର ସିଏମ୍ଙ୍କ କଥା କହିଲେ ନରେନ୍ଦ୍ର ମୋଦି, ଏକଥା କହିଲେ ମାଫିଆଙ୍କ କମର ଭାଙ୍ଗିଦେବୁ, ମାଫିଆଙ୍କ ଅଣ୍ଟା ଭାଙ୍ଗିଦେବୁ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତାର କାରଣ ଖୋଜିବା ପାଇଁ ଟିମ୍ ହେବ, ଗୋଟେ ଗ୍ରୁପ୍, ଗୋଟେ ଲବି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିନାହିଁ ତ। ଏ ଲବି କଥା ଆସିଲା ବେଳକୁ 5 ତାମିଲଙ୍କ କଥା ଆସିଲା, ଯାହାର ନେତୃତ୍ୱ ନେଉଥିଲେ ଭୈରବ କାର୍ତ୍ତିକନ ପାଣ୍ଡିଆନ, ଯେଉଁଥିରେ ଥିଲେ ପ୍ରଭାକରନ, ଯେଉଁଥିରେ ଥିଲେ ମାଥିଭାତନନ, ଯେଉଁଥିରେ ଥିଲେ ବାଲକ୍ରିଷ୍ଣନ, ଏବଂ ଯେଉଁଥିରେ ଭିନିଲ କ୍ରିଷ୍ଣା ଥିଲେ। ଏମାନେ ସମସ୍ତେ ଓଡ଼ିଶାକୁ ଲୁଟୁଥିବାର ଇଏ ମେସେଜ୍ ଗଲା ଓଡ଼ିଆଙ୍କ ପାଖକୁ, ଏବଂ ଯେହେତୁ ଦୁର୍ବଳତା ପ୍ରକାଶ କରିଥିଲେ ପାଣ୍ଡିଆନଙ୍କ ପ୍ରତି ନବୀନ, ଏବେ ବି ଅଛି, କହିଲେ ଯେ ସେ ଜଣେ ସଚ୍ଚୋଟ ଅଫିସର, ଫାଇଲିନ୍ ବେଳେ ବହୁତ, ଆଜ୍ଞା ଫାଇଲିନ୍ ନେଇ ୟାଙ୍କର ଜିରୋ କଣ୍ଟ୍ରିବ୍ୟୁସନ୍ ଥିଲା, ଫାଇଲିନ୍ ବେଳେ ୟାଙ୍କର ଜିରୋ କଣ୍ଟ୍ରିବ୍ୟୁସନ୍ ଥିଲା, ମୁଖ୍ୟମନ୍ତ୍ରୀ ବଢ଼େଇ ଚଢ଼େଇକି କହୁଛନ୍ତି କାରଣ ତାଙ୍କ ଦୁର୍ବଳତା। ଏବଂ ମୁଖ୍ୟମନ୍ତ୍ରୀ ସବୁ ଜାଣିଛନ୍ତି, ଏମିତି ନୁହଁ କି କିଛି ଜାଣିନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦୁର୍ବଳତା ଭୈରବ କାର୍ତ୍ତିକନ ପାଣ୍ଡିଆନ, ସେଥିପାଇଁ ସେ ସାହସ କଲେ ହାତ ଟାଣି ଦେବା ପାଇଁ ଜଣେ 5-5 ଥରର ମୁଖ୍ୟମନ୍ତ୍ରୀଙ୍କର, ଏବଂ ଏଇଟା ଅସ୍ମିତା ସ୍ୱାଭିମାନଙ୍କୁ, ଓଡ଼ିଆଙ୍କର ଅସ୍ମିତା ସ୍ୱାଭିମାନଙ୍କୁ ଭାଙ୍ଗିଥିଲା। ଏବଂ ଯେଉଁ କଥା କୁହନ୍ତିନି, ମୁଖ୍ୟମନ୍ତ୍ରୀଙ୍କର ଗୋଟେ କ୍ଲିପ୍, ବଢ଼ିଆ ଚେହେରା, ନିବିତା ଆପଣ ଜାଣିଥିବେ, ଏତେ ଜଣ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ପରି 5 ବର୍ଷର ଝିଅଟିଏ ମରିଗଲା, ତାକୁ ହତ୍ୟା କରିଦେଇଗଲେ, ମମିତାକୁ ହତ୍ୟା କରିଦେଲେ, ଲକ୍ଷ୍ମୀ ମାଝିକୁ ହତ୍ୟା କରିଦେଲେ, ଯଦି ମୁଖ୍ୟମନ୍ତ୍ରୀ ଏତେ ସମ୍ବେଦନଶୀଳ, କେବେ ଥରୁଟିଏ ଦିନଟିଏ ବି ସେ ପରିବାର ସହିତ ଛିଡ଼ା ହୋଇକି କହିଛନ୍ତି ଯେ ମୁଁ ତୁମ ନ୍ୟାୟର ଲଢ଼େଇରେ ସାମିଲ ଅଛି, କେବେ ବି କହିନାହାନ୍ତି, ଗୋଟେ ଟ୍ୱିଟ୍ ବି କରିନାହାନ୍ତି, କିଛି କରିନାହାନ୍ତି, କେବେ ବି କରିନାହାନ୍ତି, ଏଇଥିପାଇଁ କରିନାହାନ୍ତି, ସମ୍ବେଦନହୀନ। ଆଉ ଏସବୁ ଘଟଣାରେ ତାଙ୍କର ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କର ସାଂଘାତିକ ଅଭିଯୋଗ ଆସୁଥିଲା ସମ୍ପୃକ୍ତିର।
କୋଉ ଗୋଟେ କେସ୍ରେ ସମ୍ବେଦନଶୀଳତା ପ୍ରକାଶ କରିନାହାନ୍ତି ନବୀନ ବାବୁ। ସେ ଗୋଟେ ଖୋଳପାରେ ବଞ୍ଚନ୍ତି, ଗୋଟେ ଦେଖେଇ ହୁଅନ୍ତି, ଯାହା ସେ ସେୟା ନୁହଁ, ଏଇଟା ପ୍ରମାଣିତ ହେଲା। ଏବଂ ଯେଉଁ ଆମେ ଦେଖୁ ଏବେ ଗଣେଶ ରାମ ସିଂଙ୍କ ଆସିଲାଣି, ଗୋଟେ ଗୋଟେ ଆପଣ ଦେଖୁଛନ୍ତି, କୃଷ୍ଣଚନ୍ଦ୍ର ମହାପାତ୍ର, ଇଏ ମୋରଡ଼ା ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ର, ଆମେ କୃଷ୍ଣ ପାତ୍ର କହୁଥିଲେ କିନ୍ତୁ ଏ କୃଷ୍ଣଚନ୍ଦ୍ର ମହାପାତ୍ର, କ୍ଷମା କରିବେ, କୃଷ୍ଣଚନ୍ଦ୍ର ମହାପାତ୍ର ଇଏ ମୋରଡ଼ାର ବିଧାୟକ, ଏବଂ ତାଙ୍କ ପାଖକୁ ବି କଲ୍ ଯାଇଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ଯେଉଁଭଳି ଭାବେ ସେ ପରାସ୍ତ କରିଛନ୍ତି ମୋରଡ଼ାରୁ, ଏବଂ ଇଏ ଗୋଟେ ବଡ଼ ମେସେଜ ଯାଉଛି ଯେ ଯୁବକ ଏବଂ ଅଭିଜ୍ଞ ଇଏ ୟାର କମ୍ବିନେସନରେ, ଏମାନଙ୍କର କମ୍ବିନେସନରେ ଇଏ ମନ୍ତ୍ରିମଣ୍ଡଳ ଗଠନ ହେଉଛି। ଏବଂ ଯେଉଁଥିରେ ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମାହାଲିଙ୍କ ଭଳି ସିନିୟର ଅଛନ୍ତି, ତା ସହିତ ସୁରଜ ସୂର୍ଯ୍ୟବଂଶୀ ଏବଂ ଅନ୍ୟମାନେ ଯୁବକ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ସ୍ଥାନ ମିଳିଛି। ନିବେଦିତା, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।